ବୈଠକ ଚାନ୍ଦା କମିଟି ଉଚିତ ମନେ କଲେ ଏବଂ ସେ ଆଜି ଆମକୁ ଡାକିଛନ୍ତି। ଆମେ ଉର୍ସ ଉତ୍ସବ ତ ନିଶ୍ଚିତ ଭାବରେ ଭଲ ଭାବରେ ପାଳନ କରାଯିବ। ଉର୍ସ ଉତ୍ସବକୁ ସହଯୋଗ କରିବା ପାଇଁ, ସାରା ଭାରତବର୍ଷରେ ଏ ସନ୍ଦେଶକୁ ଦେବା ପାଇଁ ଆମମାନଙ୍କର ଯେଉଁ ଗୁରୁଦାୟିତ୍ୱ, ସାମ୍ବାଦିକ ମାନଙ୍କର ଯେଉଁ ଗୁରୁଦାୟିତ୍ୱ, ତାକୁ ଠିକ୍ ଭାବରେ ଆପଣମାନେ ନିର୍ବାହ କରିବେ ଏବଂ ଆମେ ସହଯୋଗ କରିବା। ଆମ ଧାମନଗର ଅଞ୍ଚଳର ଗର୍ବ ଗୌରବ ସାରା ଭାରତବର୍ଷରେ ଯେଉଁ ଟେକ ଟିକେ ରହିଛି, ସେ ସୁରୁଖୁରୁରେ ହଉ, ଶାନ୍ତି ଶୃଙ୍ଖଳା ସହ ହଉ, ଆମମାନଙ୍କର ସହଯୋଗ ରହୁ ଉର୍ସ କମିଟି ପାଖରେ। ମୁଁ ଏତିକି କହି ଆପଣମାନଙ୍କୁ ସାଂଗଠିକ, ମୁଁ ସାମ୍ବାଦିକ ବନ୍ଧୁ ଆପଣଙ୍କର ତ ଏ ସମସ୍ତ ସହଯୋଗ ଆମମାନଙ୍କ ତରଫରୁ ଉର୍ସ କମିଟିକୁ ରହିବ ଶେଷ ପର୍ଯ୍ୟନ୍ତ। ଆଉ ଯେତେ ସମସ୍ୟା କେତେବେଳେ ଯଦି କିଛି ଆସେ, ଜିଲ୍ଲା ପୋଲିସ ପ୍ରଶାସନ ସହିତ ଏବଂ ଉର୍ସ କମିଟି ସହିତ ଆମମାନଙ୍କର ଗୋଟେ କୋଅର୍ଡିନେସନ୍ ରହି ସବୁକୁ ସୁରୁଖୁରୁରେ ପାସ୍ କରିବା ପାଇଁ ଆମେ ଯତ୍ନ ଚେଷ୍ଟା କରିବା। ଏତିକି କହି ମୁଁ ପୁଣି ଥରେ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇ। ଧନ୍ୟବାଦ ବାପା। ମୁଁ ବର୍ତ୍ତମାନ ଆମ କମିଟିର ସହକାରୀ ସମ୍ପାଦକ ଆସିଷ୍ଟାଣ୍ଟ ସେକ୍ରେଟାରୀଙ୍କୁ ବସି କଥା ହେଉଥିଲୁ। ଫାଷ୍ଟ ମିଟିଂ କଲେକ୍ଟରେଟ୍ରେ ହୁଏ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ତାପରେ ଆର୍ଟିଓ ମିଟିଂ ଯେ ସବ୍ କଲେକ୍ଟର ମହୋଦୟ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବସିଛନ୍ତି, ଯେଉଁଥିପାଇଁ ଫାଙ୍କା କମିଟି।